ଦେଶର କୌଳିକ ବୃତ୍ତିଧାରୀ କୁମ୍ଭାର ହୋଇପାରନ୍ତି, ବଢ଼େଇ କୁମ୍ଭାର, ଜୋତା କାରିଗର, ସୁନା କାରିଗର, ଯେଉଁମାନେ ବଣିଆ ଯାହାକୁ ଆମେ ଓଡ଼ିଆରେ କହୁଛୁ, ସେ ସମସ୍ତଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଘୋଷଣା କରିଛନ୍ତି। ସେମାନଙ୍କ ପାଖରେ କେମିତି ଆଧୁନିକ ପ୍ରଯୁକ୍ତି ପହଞ୍ଚିବ, ସେମାନେ କେମିତି କୌଶଳ ବିକାଶ ତାଙ୍କର ହୋଇପାରିବ, ସେ ଦୃଷ୍ଟିରୁ ଏ ଯୋଜନା କରାଯାଇଛି। ଏବଂ ସେ ଯୋଜନା ପାଇଁ ପାଖାପାଖି 15,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏ ସମାଜର ଉନ୍ନତି କରିବା ପାଇଁ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ଓଡ଼ିଶା ସରକାର ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଚୋରି କରିବାରେ ମାହିର। ଏଥିପାଇଁ କହୁଛି, ଆ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, PM କିଷାନ ନିଧି ଯୋଜନା ଆରମ୍ଭ କରିବା ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାର ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କଲେ, କୌଣସି ପ୍ରକାର ଆର୍ଥିକ ବ୍ୟବସ୍ଥା ନ କରିକିରି। କିନ୍ତୁ କେନ୍ଦ୍ର ସରକାର PM କିଷାନ ସମ୍ମାନ ନିଧି ଆରମ୍ଭ କରିବା ପୂର୍ବରୁ ତା ପାଇଁ ଅର୍ଥର ବ୍ୟବସ୍ଥା କରିଥିଲେ। ସେ କାରଣରୁ ଦେଖିଲୁ PM କିଷାନରେ ଠିକ୍ ସମୟରେ ପଇସା ପହଞ୍ଚୁଛି। କିନ୍ତୁ ରାଜ୍ୟ ସରକାର କହିଥିବା କାଳିଆ ଯୋଜନାରେ 10,000 ଟଙ୍କା ପ୍ରତି କୃଷକକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ବର୍ଷ ପହଞ୍ଚୁ ନାହିଁ। ତ ସେ ଦୃଷ୍ଟିରୁ ସରକାର ବିଭିନ୍ନ ସମୟରେ ଯୋଜନାକୁ ଚୋରି କରିକିରି ଆଗୁଆ ଘୋଷଣା କରିବାରେ କେବଳ କରନ୍ତି। ଓଡ଼ିଶା ସରକାରଙ୍କର ଗୋଟିଏ ଯୋଜନା ଆପଣ କହିପାରିବେନି ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି। ଦେଖନ୍ତୁ, ଓଡ଼ିଶା ସରକାର ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦେବାରେ ଗୋଟେ ପ୍ରକାର PhD କରିଛନ୍ତି। ଏଥିପାଇଁ କହୁଛି ଯେ 2018 ମସିହାରେ ଜଳ ସମ୍ପଦ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ସେତେବେଳେ ଦାୟିତ୍ୱରେ ଥିଲେ, ବିଧାନସଭାରେ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଗତ 18 ବର୍ଷ ଭିତରେ ଗୋଟିଏ ମଧ୍ୟ ମେଗା ଇରିଗେସନ୍ ପ୍ରୋଜେକ୍ଟ, ମାଇନର ଇରିଗେସନ୍ ପ୍ରୋଜେକ୍ଟ କିମ୍ବା ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ କାମ ସମାପ୍ତ ହୋଇନାହିଁ। ଯଦି 18 ବର୍ଷ ଭିତରେ ସମାପ୍ତ ହୋଇନଥିଲା, ତାହେଲେ 5 ବର୍ଷ ଭିତରେ କ'ଣ ସମାପ୍ତ ହୋଇଯାଇଥିବ? ତେଣୁ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ମିଥ୍ୟା ତଥ୍ୟ ଦେବାରେ ସରକାର ଏକ୍ସପୋର୍ଟ ସେ କାରଣରୁ ପ୍ରକାର ମିଥ୍ୟା ତଥ୍ୟ ସେମାନେ ଦେଉଛନ୍ତି। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଦେଖିବେ, ତାହେଲେ ଜଳସେଚନ ଏ 20-22 ବର୍ଷ ଭିତରେ ଗୋଟିଏ ଇଞ୍ଚ ମଧ୍ୟ ଜଳସେଚନ ଆଗକୁ ବଢ଼ିନାହିଁ। ଗତ କଂଗ୍ରେସ ସରକାର ଯେତେବେଳେ ଥିଲା ଦେଶରେ, 10 ବର୍ଷ ଭିତରେ ଓଡ଼ିଶାକୁ 3,00,000 କୋଟି ଟଙ୍କା ମିଳୁଥିଲା ବେଳେ କେନ୍ଦ୍ରୀୟ ଅନୁଦାନ ଆକାରରେ, ଏ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ 18.5 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ରାଜସ୍ୱ ଓଡ଼ିଶାକୁ ଦେଇଛନ୍ତି। ଆଉ ଯଦି ଖଣି କଥା ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଓଡ଼ିଶାର ଖଣିଜ ସମ୍ପଦ ବିଶେଷ କରିକି ଲୁହାପଥର ଜଣେ ଦକ୍ଷିଣ ଭାରତୀୟ ବେପାରୀଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛନ୍ତି। ଖଣି ମାଲିକଙ୍କ ଠାରୁ ଆରମ୍ଭ କରିକିରି ତାକୁ ଖଣିର ରେଜିଂ କରିବା, ତା'ର ଟ୍ରେଡିଂ କରିବା, ଟ୍ରାନ୍ସପୋର୍ଟିଂ କରିବା ଜଣେ ବ୍ୟକ୍ତି ହିଁ ବର୍ତ୍ତମାନ ଓଡ଼ିଶାରେ କରୁଛି। ସେ ଦୃଷ୍ଟିରୁ ଏ ଓଡ଼ିଶା ମଧ୍ୟ ରାଜସ୍ୱରେ ବହୁତ କ୍ଷତିଗ୍ରସ୍ତ ଏ କାରଣରୁ ହେଉଛି।